ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିରକୁ ଆସିଲା ନିମନ୍ତ୍ରଣ। ମାଟି ସରରେ ଅରୁଆ ଚାଉଳ ପାନ ଗୁଆ ସହ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ଅର୍ପଣ କଲେ ଥାନା କମିଟି ସଦସ୍ୟ। ପୁଣି ଡରାଇଲାଣି କରୋନା, ଦେଶରେ ଗତ 24 ଘଣ୍ଟାରେ 573 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ, 2 ମୃତ, 4565ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। March 5 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଜାପାନରେ ଲ୍ୟାଣ୍ଡ କରିବା ସମୟରେ ବିମାନରେ ଲାଗିଲା ନିଆଁ, ହନେଡ଼ା ବିମାନ ବନ୍ଦରରେ ହୋଇଥିବା ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଅବତରଣ ସମୟରେ କୋଷ୍ଟଗାର୍ଡ ଏୟାରକ୍ରାଫ୍ଟ ସହ ହୋଇଥିଲା ଧକ୍କା। ହୋଟେଲ ରୁମ୍ ବୁକ୍ ପାଇଁ ଅଯୋଧ୍ୟାରେ ବଢ଼ିଲା 80% ସର୍ଚ୍ଚ, ତଥ୍ୟ ସେୟାର କଲେ ଓୟୋ ଫାଉଣ୍ଡର। ଅନ୍ଲାଇନ୍ରେ ଅନ୍ୟ ପର୍ଯ୍ୟଟନ ସ୍ଥଳୀ ତୁଳନାରେ ଅଯୋଧ୍ୟାକୁ କରାଯାଇଛି ଅଧିକ ସର୍ଚ୍ଚ।